ଆର ବର୍ଷ ଦଶହରାରେ ଆମେ ବହୁତ ମଜା କରିଥିଲେ, ମେଢ ଦେଖୁଥିଲେ, ବୁଲୁଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ। ଏବେ ତ କରୋନା ପ୍ରଭାବ ସେତିକି ବି ନାହିଁ, ତେଣୁ ମ୍ୟାକ୍ସିମମ୍ ଲୋକ ଘରେ ରହିକି ଦଶହରା ମନାଉଛନ୍ତି। ଏ ମୁଁ ତ ଭୁଲିଗଲି, ଇଏ ହେଉଛନ୍ତି ମୋ ମାମା ମିନତି ପ୍ରଭା ସ୍ୱାଇଁ। ଆଉ ମୋତେ ଆଜି ଗୋଟେ ଚାନ୍ସ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଆମ ଘରର ଦୁର୍ଗାଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। ସିଏ ହେଉଛନ୍ତି ମୋ ମାମା। ଏମିତି କାହିଁ ଦେବୀ ସିଏ ପ୍ରତି ଘରେ ଲୁଚି ଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା। ମୋ ମାମା ମୋତେ ସବୁବେଳେ ସୁଟିଂ ନେଇକି ଯାଆନ୍ତି। ମୋ ମାମା ମୋ ପାଇଁ ଭଲ ଖାଇବା ତିଆରି କରନ୍ତି, ମୁଁ ଯାହା କୁହେ ମୋ ମାମା ମୋ ପାଇଁ ସେୟା କରନ୍ତି। ଆଉ ମୋର ହୋମୱାର୍କ ବି କମ୍ପ୍ଲିଟ୍ କରିବାକୁ ମୋତେ ସାହାଯ୍ୟ କରନ୍ତି। ସୋ ମୁଁ ଭାବୁଛି ଆମ ଘରର ପ୍ରୋଟେକ୍ସନ ଦାୟିତ୍ୱରେ ମୋ ମାମା ଅଛନ୍ତି। ସକତିର ଉତ୍ସାହ ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ଦୀର୍ଘ। ଇଚ୍ଛା ଥିଲା, ଇଣ୍ଟରେଷ୍ଟ ଥିଲା ଯିବା ପାଇଁ ଆକ୍ଟିଂରେ, ଆଉ ଯାହା ହଉ ପ୍ରଭୁଙ୍କ କୃପାରୁ ସେ ଆଜି ଏତେ ବାଟ ଆସି ପହଞ୍ଚି ପାରିଛି ତରଙ୍ଗ ଚ୍ୟାଲେଞ୍ଜ ପାଇଁ। ଆଉ ଠାକୁରଙ୍କ ପାଖରେ ମୋର ଏତିକି ବିନତି ଯେ ସେ ଆହୁରି ଆଗକୁ ଯାଉ। ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା, ଓ ହ୍ୟାସ୍ଟ୍ୟାଗ୍ ଆମ ଘର ଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡିଓ ଆମ ସହ ଶେୟାର କରନ୍ତୁ। ଦୁର୍ଗା ସେ ଦୁର୍ଗା।